ଗତ 2 ବର୍ଷ ପୂର୍ବେ ଏମିତି ଏକ ତିତିଲି ଆସିଥିଲା, ଆଉ ଯାହାଦ୍ୱାରା ଗଞ୍ଜାମ ଜିଲ୍ଲା ବେଶ୍ ପ୍ରଭାବିତ ହୋଇଥିଲା, ପାତ୍ରପୁର ବ୍ଲକ୍ ବେଶୀ ପ୍ରଭାବିତ ହୋଇଥିଲା। ପାତ୍ରପୁର ବ୍ଲକ୍ ଭିତରେ ସେଇ ଦୂରାତାଲ ପଞ୍ଚାୟତକୁ ବର୍ତ୍ତମାନ 2 ଦିନିଆ ଲଘୁଚାପ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। କାହିଁକି ନା ଆମେ ଏଇଥିପାଇଁ ଏ କଥା କହୁଛୁ, ଆପଣଙ୍କୁ ଟିକେ ମୁଁ ଚିତ୍ର ଦେଖାଇବି ଯେ ଯେଉଁଭଳି ଭାବରେ ଏ ଯେଉଁ ମହେନ୍ଦ୍ର ତନୟା ନଦୀ ରହିଛି, ସେଇ ନଦୀରେ ଯେଉଁଭଳି ଭାବରେ ସୁଅ କାଟିକି ପାଣି ଆସୁଛି, ଆପଣଙ୍କୁ କିଛି ଗାଁ ମଧ୍ୟ ଦେଖାଇଛି, ପୁରା ଜଙ୍ଗଲ ଦେଖାଇଛି, ପୁରା ପାହାଡ଼ ଦେଖାଇଛି, ସେ ଯେଉଁଭଳି ଭାବରେ ପୁରା ପାହାଡ଼ରେ ପାଖାପାଖି 4ରୁ 5 ଖଣ୍ଡ ମଧ୍ୟ ଗାଁ ରହିଛି। ଯେଉଁ ଗାଁରେ 15ରୁ 20 ପରିବାର ରୁହନ୍ତି, ତ ଏମିତି 4ରୁ 5 ଖଣ୍ଡ ଗାଁ ମଧ୍ୟ ରହିଛି। ପୁରା ଗାଁର ଲୋକମାନେ ବର୍ତ୍ତମାନ ନଦୀର ଆରପାରିରେ ଅଛନ୍ତି, ଆଉ ନଦୀର ସୁଅ ଯେତିକି ମଧ୍ୟ ଆସୁଛି ତାହାର ଏମିତି ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଛି। ଲୋକମାନେ ଆରପାରିରୁ ଏପଟକୁ ଆସିପାରୁନାହାନ୍ତି, ଯାହାଦ୍ୱାରା ବର୍ତ୍ତମାନ ସେଠାରେ ହିଁ ଫସିକି ରହିଛନ୍ତି। ଯଦିଓ କହିପାରିବା ଏପଟେ ଏମିତି 2-3 ଜଣ ବ୍ୟକ୍ତି କିଛି ଆମେ ସେମାନଙ୍କ ସହିତ ମିଶିଥିଲୁ, ଯେହେତୁ ଜଙ୍ଗଲ ଭିତରେ ପାଖାପାଖି 5ରୁ 7 କିଲୋମିଟରର ଯାତ୍ରା ପରେ ଆମେ ଆସିକି ଏଠି ପହଞ୍ଚିଛୁ। ଆଉ ବର୍ତ୍ତମାନ ଆମେ ମଧ୍ୟ ପ୍ରତିଷ୍ଠାରେ ଗୋଟେ ସ୍ୱତନ୍ତ୍ର ସେହି ଅଞ୍ଚଳବାସୀଙ୍କର ଆଜ୍ଞା କ'ଣ କହିବେ, ଏ ଭିତରେ ପାଖାପାଖି କେତେ ଖଣ୍ଡ ଗାଁ ଲୋକ ଅଛି ବିଗତ ଗତ କାଲି ଏବଂ ତା ପୂର୍ବ ଦିନ ଯେଉଁଭଳି ଭାବରେ ବର୍ଷା ମଧ୍ୟ ହୋଇଥିଲା, ସେଇ ବର୍ଷାରେ କେତେ ପରିମାଣର ଆହୁରିତ ପାଣି ଭୟଙ୍କର ରୂପ ନେଇଛି? ହଁ, ନେଇଥିଲି ଆମେ ରେକର୍ଡ କରିବେ ଯେମିତି ତାଙ୍କ ଖାଇଥିଲି। ସରକାରୀ ଅଧିକାରୀମାନେ କିଏ ଆସୁଛନ୍ତି? କିଏ ନାହିଁ, ନଦୀ ପାର ହେଲେ କିଏ ଯିବେ, ନଦୀ ପାର ହେଲେ ତାକୁ ମଧ୍ୟ କିଏ ତାକୁ ମଧ୍ୟ ଆଇବେ, ନଦୀ ପାର ହେବ ସେ ଗାଁକୁ ଆଉ ଅନ୍ୟ ରାସ୍ତା କିଛି ଅନ୍ୟ ରାସ୍ତା କିଛି ଭାବେ ଯେମିତିକି ଆମେ ପ୍ରତିକ୍ରିୟା ନେଉଥିଲେ ଯେ ସେଇ ଗାଁର ଚିତ୍ର ଏହା ହିଁ ବୟାନ କରୁଛି ଯେ ଲୋକମାନେ କେତେ ପ୍ରଭାବିତ ହେଉଛନ୍ତି ମାତ୍ର ଟିକିଏ ବର୍ଷାରେ। ଯେତେବେଳେ 2 ଦିନ ଲଘୁଚାପ ଜନିତ ବର୍ଷା ହେଲା, ଆମେ ମଧ୍ୟ ଯେତେବେଳେ ଏଠାକୁ ଆସିଛୁ ନିଶ୍ଚିତ ଭାବରେ କିଛି ସମସ୍ୟା ମଧ୍ୟ ସୃଷ୍ଟି ହୋଇଛି, ଯେହେତୁ 5ରୁ 7 କିଲୋମିଟର ଜଙ୍ଗଲ ଭିତରେ ନିଶ୍ଚିତ ଭାବରେ ଆସିବାକୁ ପଡ଼େ। ଏଟା ସହିତ ପ୍ରତିକ୍ରିୟା ନେବା ନା କ'ଣ କହିବେ, କେତେ ସମସ୍ୟା ହେଉଛି ଲୋକମାନେ ନଦୀରେ ଏତେ ପାଣି ସମସ୍ୟା ହେଉଛି କ'ଣ ସେମାନେ ଖାଉଛନ୍ତି ବା କେମିତି କ'ଣ ପରିବାର ସହିତ ରହୁଛନ୍ତି, ଯେହେତୁ
ଯାହାକି ଆମଙ୍କ ସହିତ ମଧ୍ୟ ଜଣେ ମା ଉପସ୍ଥିତ ଥିଲେ ଆଉ ସେ ମାଙ୍କର ପ୍ରତିକ୍ରିୟା ବି ଆପଣ ଅନୁମାନ କରିପାରୁଥିଲେ। ଯେତେବେଳେ ନଦୀ ଆରପାରିରେ ବାର ଖଣ୍ଡ ଗାଁ ଲୋକମାନେ ଅଛନ୍ତି, ସେମାନଙ୍କର ଦୀର୍ଘ ଦିନର ସମସ୍ୟା ମଧ୍ୟ ରହିଛି ଯେ ଗୋଟିଏ ବ୍ରିଜ୍ଟିଏ ହେଉ। ଅନ୍ୟପଟେ ନିର୍ବାଚନ ଆସେ, ନେତାମାନେ ଆସନ୍ତି, କିନ୍ତୁ ଲଘୁଚାପ ଜନିତ ବର୍ଷା, ତିତିଲି, ପାଇଲି, ମୁଳୁମୁଳୁ ଏମିତି ଅନେକ ବାତ୍ୟା ମହାବାତ୍ୟା ଆସିଛି, କିନ୍ତୁ କୌଣସି ନେତାଙ୍କର ମଧ୍ୟ ପାଦ ପଡ଼ୁନି। ତ ଦେଖିବାକୁ ବାକି ରହିଲା ଯେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ମଧ୍ୟ ନଦୀର ଆର ପାରିରେ ପୁରା ବାରଖଣ୍ଡ ଗାଁର ଲୋକେ ଅଛନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ବା ବିଭିନ୍ନ ମୌଳିକ ସମସ୍ୟା ଖାଇବାଠୁ ଆରମ୍ଭ କରି ଯିବା ପର୍ଯ୍ୟନ୍ତ ଯିବା ଆସିବା ସ୍ୱାସ୍ଥ୍ୟଗତ ସମସ୍ୟା ଗମନାଗମନରେ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ପ୍ରଶାସନିକ ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଉପସ୍ଥିତ ରହିନାହାନ୍ତି। ତେବେ ସେହି ଅବସ୍ଥା କ'ଣ ହେଉଥିବ, କେମିତି ସେମାନେ ଚଳୁଥିବେ ଆପଣମାନେ ଅନୁମାନ କରିପାରୁଥିବେ। ଆଶା କରିବା ଜିଲ୍ଲା ପ୍ରଶାସନ ଅବଗତ ହେବ, ଯେଉଁଭଳି ଭାବରେ ସ୍ଥାନୀୟ ପ୍ରତିନିଧି ଲୋକପ୍ରତିନିଧିମାନେ ଅବଗତ ହେବେ, ପାଦ ପଡ଼ିବ ଏବଂ ଦୀର୍ଘ ଦିନର ସମସ୍ୟା ମଧ୍ୟ ଦୂର ହେବ। ଗଞ୍ଜାମ ଜିଲ୍ଲା ପୁରାତାରୁ କ୍ୟାମେରା ପର୍ସନ୍ ଶ୍ରୀ ତାଙ୍କ ସାହାଯ୍ୟ।